ପ୍ରିୟଙ୍କା। Welcome କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ତ ବହୁତ ଦିନ ପରେ ମୁଁ ଆସିଛି ବ୍ଲଗ୍, ଏମିତିକି ମନେ ପଡ଼ିଗଲେ ମୁଁ ବ୍ଲଗ୍ ବନାଏ, ସେ ସେଇ ପ୍ରକାର ମୋତେ ଲାଗୁଛି। ବଟ୍ ମୁଁ ଅକେଜନାଲି ହିଁ ବ୍ଲଗ୍ ବନାଏ। ଏମିତି ଖାଇଲୁ, ମାନେ ବସିଲୁ, ଉଠିଲୁ, ଏମିତି ମୋତେ ଇଚ୍ଛା ହିଁ ନାହିଁ। ଘରର ଯାବତୀୟ ଜିନିଷ ସେୟାର କରିବା ପାଇଁ ମୋତେ ଇଚ୍ଛା ନାହିଁ। ଯେଉଁଟାକି ମୋତେ ଲାଗିବ କି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ସେୟାର କରିବା ଉଚିତ, ଉଚିତ ମନେ କରିବି, ତାହେଲେ ଯାଇକି ମୁଁ ବ୍ଲଗ୍ ବନାଏ। ତ ସମସ୍ତେ ସେଇଟା, କେତେ ଜଣ ଅଛନ୍ତି, ମାନେ ଆମର ରିଲେଟିଭ୍ ମଧ୍ୟ, ସେମାନେ କହୁଛନ୍ତି, କାହିଁ ପ୍ରିୟଙ୍କା ବ୍ଲଗ୍ ବନଉନୁ? ତ ଯେହେତୁ ଆମେ ଦୂରରେ ରହିଲୁ, ତ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, କେମିତି ଅଛି ଛୁଆଟା, କେମିତି କ'ଣ ଅଛି ପିଲାଟା। ଛୋଟ ରାହି ଛୋଟ ଥିଲା, ରାହି ବଡ଼ ହେଲାଣି, ତ ଆକ୍ଟିଭିଟି ଗୁଡ଼ା ତାର ଦେଖିବା ପାଇଁ ସମସ୍ତଙ୍କୁ ଆଗ୍ରହ ଲାଗେ ନା। ତ ମୁଁ ଏଥିପାଇଁ ବ୍ଲଗ୍ ବନାଏ ଆଉ ବ୍ଲଗ୍ ମାଧ୍ୟମରେ ମୁଁ ସେମାନଙ୍କୁ ଟିକେ ସମସ୍ତଙ୍କୁ ଦେଖେଇବା ପାଇଁ ମୋର ଏତିକି ହିଁ ପ୍ରୟାସ, ଆଉ କିଛି ନାହିଁ। ଆଉ ମେମୋରି କିଛିଟା ରହିବ। ଆମେ 4 ଇୟର୍ସ, 5 ଇୟର୍ସ ପରେ ମଧ୍ୟ ମାନେ ଯଦି ଚାହିଁବା ଦେଖିପାରିବା। ତ ସେଇଟା ହିଁ ହେଉଛି କଥା। ରାହିର ଏକ୍ଜାମ୍ ଚାଲିଛି, ତ ତାର ଏକ୍ଜାମ୍କୁ ତାକୁ ଫୋକସ୍ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ ଏତେ ବନାଏନି। ମୁଁ ତ ଡେଲି ବ୍ଲଗ୍ ବନାଏନି, ଅକେଜନାଲି ହିଁ ବନାଏ, ମୁଁ ଆଗରୁ ବି କହିଛି। ତ ଆଜି ଏମିତି କିଛି ଖାସ୍ ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଉଚିତ ମନେ କଲି। ତ ଦେଖନ୍ତୁ, ଏଇଠି ଆମେ ଯେଉଁ ଅଛୁ, ଘରେର ଅବସ୍ଥା ପୁରା ଦେଖନ୍ତୁ, ଏମିତି କିଛି ହେଇଛି। ଫ୍ରେଣ୍ଡସ୍, ଆମେ ଯେଉଁଠି ରହୁଛୁ ନା, ଏ ଘରର ଛାତଟା ମାନେ ଟିକେ ଫାଟ ଫାଟ ହେଇଯାଇଥିଲା। ଆମେ ଓନରକୁ କମ୍ପ୍ଲେନ୍ କରିବାରୁ ସେ ଆସିକି ରିପେୟାର କରିଛନ୍ତି। 5 ମାସ ଖଣ୍ଡେ ହେଲାଣି, କିନ୍ତୁ ପେଣ୍ଟିଂ କରିନାହାନ୍ତି। ଏମାନେ ନା ଏପଟେ ସବୁ ଏମିତି ହିଁ କରନ୍ତି, ଜଲ୍ଦି ଜଲ୍ଦି ଘର କରିଦିଅନ୍ତି ରାତାରାତି, ତ ଷ୍ଟ୍ରଙ୍ଗ ହୁଏନି, ସେଥିପାଇଁ ଜଲ୍ଦି ଫାଟିଯାଏ। ଏଇଟା ଏତେ ବି ପୁରୁଣା ବିଲ୍ଡିଂ ନୁହଁ। ତ ଆମ ଘରକୁ ଗେଷ୍ଟ ଆସିବା ପାଇଁ ଅଛନ୍ତି, ଏମିତି ତ ଭଲ ଲାଗିବନି। ତ ଆମେ ଆକୁ କ'ଣ କରିବା? ପେଣ୍ଟିଂ କରିଦେବା। ତ ଚାଲନ୍ତୁ, ଆହୁରି ଦେଖିବା। ରୁମ୍ ଗୁଡ଼ା ବହୁତ କଦର୍ଯ୍ୟ ହେଇଯାଇଛି। ପୁରା ଏଇଟା ହେଉଛି ହଲ୍ଟା, ପୁରା ଏମିତି ଅଛି। ତାପରେ ଏପଟେ ମଧ୍ୟ ଦେଖନ୍ତୁ, ଏଇ ଏଇ କୋଣରେ, ହଁ, ଏଗୁଡ଼ା ସବୁ ଏମିତି ଅଛି। ଆକୁ ଆମେ କ୍ଲିନ୍ କରିବା। କଲର୍ ନେଇକି ଆସିଛନ୍ତି ରାହିର ବାପା। ତ ଡାକିଛୁ ଜଣକୁ, ଆସିବେ ସେ କଲର୍ କରିବା ପାଇଁ। ଆସିଲେ କଲର୍ ହବ, ତାପରେ ଦେଖିବା ଲୁକ୍ଟା କେମିତି କ'ଣ ଆସୁଛି, ଦେଖିବା। ଦେଖ, ହାଇ। ରାହିର ସ୍କୁଲ ଛୁଟି, ରାହିର ପୁରା ସ୍କୁଲ ଛୁଟି 3 ଦିନ। ତ ସେଥିପାଇଁ ସେ ପୁରା ଘରଟାକୁ ଉଠଉଛି ପକଉଛି। ଆଉ ତ ଚାଲନ୍ତୁ, ଆମର ନୂଆ ଲୁକ୍ ମାନେ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଜି ହିଁ ହେବ। ତ ଜିନିଷପତ୍ର ସବୁ ସାଇଡ଼୍ କରିବା ପାଇଁ ପଡ଼ିବ, ସେ ଆସିବେ ନହେଲେ। ତ ସେଥିପାଇଁ ଚାଲନ୍ତୁ, ଆମେ ଫାଷ୍ଟ ଜିନିଷପତ୍ର ସବୁ ସାଇଡ଼୍ କରିଦେବା। ଆଉ ଏବେ ନାସ୍ତା ତ ହେଇଗଲାଣି। ମୋତେ ଥଣ୍ଡା ଜ୍ୱର ହେଇଛି, ଆଜି ମୁଁ ଗାଧେଇବିନି, ଖାଲି ପୋଛାପୋଛି ହେଇଯିବି। ତାପରେ ନାସ୍ତା କରିବି। ନାସ୍ତା କଲା ପରେ ସାମାନ ସବୁ ଘୁଞ୍ଚା ଘୁଞ୍ଚି କରିବି। ତାପରେ ଦେଖିବା ନୂଆ ଲୁକ୍ଟା ଫାଇନାଲି କେମିତି ଦେଖାଯାଉଛି। ହଁ, ତ ଦେଖନ୍ତୁ, ରାହି ତ ଘର ସାରା ପୁରା ଏମିତି କରିକି ରଖିଛି, ସେ ଦେଖିଲେ ପୁରା ଆଖି ପୁରା ଏମିତି ଝଲସିଯିବ। ପୁରା ଏତେ ଆର୍ଟିଷ୍ଟ ଆମ ରାହି, ଏତେ ସୁନ୍ଦର ଆର୍ଟ କରିଛି। କାନ୍ଥ ଗୁଡ଼ା ଦେଖନ୍ତୁ। ତା ସହିତ ବାବା ବାବା ପୁରା ତେଲ ଲଗେଇକି ବସି ବସି ଯେମିତି କରିଦେଇଛନ୍ତି। କ'ଣ କରିବା, ଛୋଟ ଛୁଆ ସମସ୍ତଙ୍କର ଏମିତି ହୁଏ। ତ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କ ସହିତ ପୁଣି ଦେଖା ହେଉଛି, କିନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଫାଇନାଲି ପେଣ୍ଟିଂ କରାକରି ସବୁ ସରିଲା। ଘର ପୋଛାପୋଛି ସବୁ କରିକି ମୋର ଗାଧୁଆ ପାଧୁଆ ସବୁ ସରିଲା। ଠାକୁରଙ୍କୁ ବି ବାହାର କରିଦେଇଥିଲି, ତାକୁ ପୁଣି ପୁଣି ବସେଇଲି। ଏଇଠି ଆହୁରି ଅଛି। ଏତିକି ପର୍ଯ୍ୟନ୍ତ ସାମାନ ଥିଲା। ବାବା, ମୁଁ, ଆମେ ସବୁ ମିଶିକି ରଖାରଖି କଲୁ। ଏତେ ପର୍ଯ୍ୟନ୍ତ ସାମାନ ଥିଲା। ବାବା, ଆମେ, ମୁଁ ରଖାରଖି ସବୁ କଲୁ, ରାତି 12ଟା ପର୍ଯ୍ୟନ୍ତ ଚାଲିଛି। ପୁଣି ଏତିକି ରହିଛି। ଆସିଲେ ରାହିର ପାପା ସବୁ ରଖିବେ। ବହୁତ ଭାରି ଅଛି ଲଗେଜ୍ ଗୁଡ଼ାକ। ଆଉ ଦେଖନ୍ତୁ, ଏଇଟା ତ ହେଇଗଲା ଏବେ କଲର୍। ଆଉ ବାବା ଏଇଠି ସବୁ ସଜେଇକି ଉପରେ ରଖିଦେଇଛନ୍ତି। ଆହୁରି ଏଇର ପୁରା କାମ ହେବ। ଏ ସବୁ ଛିଟା ଛିଟା ପଡ଼ିଛି ଏଇଠି ଚୂନ ଗୁଡ଼ାକ, ସେୟା ସବୁ ସଫା ହେବ। ଆଉ ହେଲା ପରେ ଆହୁରି ବି କ୍ଲିନ୍ ଅଛି। ଏ ତ ପେଣ୍ଟ କରିକି ପଳେଇଲେ ଗୋଟେ ଘଣ୍ଟେ 2 ଘଣ୍ଟାରେ, କିନ୍ତୁ ଆମର କାମ ବଢ଼ିଗଲା। ସବୁ ଘର ଉପରେ ଛିଟା ଛିଟା ପଡ଼ିଯାଇଛି, ସଫା ହେବ ଆହୁରି। ମୋ ବାବା କାନ୍ଦେ। ଭଜା ବସିଛି ଆଉ ଡାଲି ଏଇଠି ପୁରା ରେଡ଼ି। ଏଇଠି ଭାତ, ଭାତ, ଡାଲି ଆଉ ଭଜା। ଏଠି ଚଣା ଯାଇ ରଖିଛି ବତୁରେଇକି। ଆଉ ତରକାରୀ କରି ଜହ୍ନି ପକେଇ ଭାବୁଥିଲି, କିନ୍ତୁ ଉପରଓଳି କରିବି, ରାତିରେ ଆଜି ହେବ, ଏବେ ତ ଟାଇମ୍ ନାହିଁ। ତ ଚଣା ଡାଲି ରଖିଛି, ରାତିରେ ହେବ ତରକାରୀ। ଦେଖନ୍ତୁ, ମୁଁ ଏଠି ରାହିକୁ ଖୁଆଉଛି ତାକୁ। ମାନେ ମୋ ହାତ ପୁରା ଶୁଖିଗଲାଣି ଫ୍ୟାନ୍ ଲଗେଇକି। ତାକୁ ଦେଖନ୍ତୁ, ଖୁଆଉଛି। ସମାନ ବସ। ତାକୁ ଏମିତି ଗୁଳା ଗୁଳା କରିକି ରଖିଲେ, ଗୋଲ ଗୋଲ କରିକି, ସିଏ ନିଜେ ନିଜେ ଖାଇବ। ପୁଣି ମୋବାଇଲ ଦେଲେ, ନହେଲେ ନାହିଁ। ମୋର କାମ ଅଛି ବହୁତ, ବାସନ ଫାସନ ଧୋଇବି। ଆଜି ମାର୍କେଟ ଯିବି, ଗ୍ରୋସରୀ ଆଉ ପନିପରିବା ଟିକେ ନେଇକି ଆସିବି, କାହିଁକିନା ତା ବାପାକୁ ତ ଟାଇମ୍ ହେଉନି, ସିଏ ଡ୍ୟୁଟି ପଳାଉଛନ୍ତି। ତ ସେଥିପାଇଁ ମୋତେ ହିଁ କରିବା ପାଇଁ ପଡ଼ିବ। ଯାହା କହିଲେ ଫୋନ୍ ପେ କରିଦେବେ, କିନ୍ତୁ ଆଣା ଆଣି ଏସବୁ, ନିଆ ଆଣ ଏସବୁ କରନ୍ତିନି, ଏତେଟା କରିପାରନ୍ତିନି। ହଁ, ଅନଲାଇନ୍ରେ ଯଦି କିଛି ଗ୍ରୋସରୀ କି ଜିଓ ମାର୍ଟରେ ଆମର ପନିପରିବା ହେଲା ତ ତାହେଲେ ନେଇକି ଆସନ୍ତି, କିନ୍ତୁ ଆଉ ବାକି ଯାହା ମାର୍କେଟରୁ ମୁଁ ଆଣିବା ପାଇଁ ହୁଏ, ମୁଁ ହିଁ ଆଣେ। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସରେଇକି ମୁଁ ଯିବି ମାର୍କେଟ। ମାର୍କେଟରୁ ଆସିଲେ ଆଉ ପୁଣି ଆମେ କଥା ହେବା। ସେଠି ଦେଖନ୍ତୁ, ମୁଁ ଖାଇକି ଉଠି ସାରିଲିଣି, ବାବା ବି ଖାଇସାରିଲେଣି ଓଭରାଲି। ରାହିର ଆହୁରି ସରିନି, ଏମିତି ହିଁ କରୁଛି। ତ ମୁଁ ମାର୍କେଟରୁ ଆସିକି ଟିକେ ଚା ପିଇଦେଲି, ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି। ତାହେଲେ ମୋର ଅଭ୍ୟାସ ନାହିଁ ଏମିତିରେ। ଏବେ ଦେଖନ୍ତୁ, ମୁଁ ମାର୍କେଟରୁ ଆସିଗଲି। ଆସିକି ଭାବିଲି ଆପଣମାନଙ୍କ ସହିତ ବାହାରର ଯେଉଁଟାକି ଲୁକ୍ଟା ସେୟାର କରିବି, ଆଉଟସାଇଡ଼୍ ଲୁକ୍ଟା। ଏଇଟା ବି ଅନର୍ କଲର୍ କରିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, କଲର୍ଟା ନୂଆ ନୂଆ ଲାଗୁଛି। ତାପରେ ଆମେ ଭିତରଟା ଏଥିପାଇଁ କଲୁ ଯେ ଭାଇ ଭାଉଜ ଆସୁଛନ୍ତି ଆମ ଘରକୁ ପ୍ରଥମ ଥର ପାଇଁ। ତ ଯେହେତୁ ଗୋଟେ ଆସୁଛନ୍ତି ଗୋଟେ ରିଲେଟିଭ୍ସ, ଭଲ ଲାଗିବନି ନା, ଏତେ ଖରାପ ଦେଖାଯାଉଛି। ସେଥିପାଇଁ ଆମେ କଲର୍ କଲୁ। ଆଉ ତ ସେଇଟା ହେଉଛି କଥା, ମୁଁ ସେଥିପାଇଁ ମାର୍କେଟ ଯାଇଥିଲି। କାଲି ଭାଇ ଭାଉଜ ଆସୁଛନ୍ତି। ତ ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଟିକେ ତ ରେଷ୍ଟ ଦରକାର, କାହିଁକିନା କାଲି ବହୁତ କାମ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଆଜି ପାଇଁ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, thank you, Jay Jagannath.